ହଇରେ ଢୋଲୁ, କ'ଣ ସେ ଗୋଟେ କ'ଣ ଟି କପ୍ ଧରେଇ ଦେଇକି ସେ ମା ଆଉ ବାବୁ ଆମକୁ ପଳେଇଲେଣି। ଗୋଟେ କ'ଣ ଷ୍ଟ୍ର ପଡ଼ିଛି, ମୋର ଗୋଟେ କ'ଣ ଆଇସ୍କ୍ରିମ୍ ଭଳିଆ ପଡ଼ିଛି। ଇଏ ସବୁ ଆମ ଦେହରେ ଯିବ? ଆମର ଟିକେ ମାଛ ହେଲେ ଆମର ଟିକେ ସେ ବାସନାରେ ଆମ ପେଟ ପୁରିବ। ହରି ବାବୁ ମାନେ ଆଣିକି ଆମକୁ କ'ଣ କ'ଣ ଖାଇବାକୁ ଦେଇ ଦେଉଛନ୍ତି। ହଁ ପରା, ମୋର ପାଟିରୁ ପୁରା କେବେଠୁ ଲାଳ ବୋଇଲାଣି, କେବେଠୁ ମାଛ ଟିକେ ପାଟିରେ ବାଜିନି। ସହରୀ ଖାଦ୍ୟ ଖାଇ ଖାଇ ମୋର ପୁରା ଅବସ୍ଥା ଖରାପ ହେଇଗଲାଣି। ଆରେ ଗୋଟେ କଥା ଜାଣିଛୁ, ଏ ପାଖରେ ଗୋଟେ ପୋଖରୀଟେ ଅଛି, ଚାଲୁନ ସେଠି ଯାଇକି ଟିକେ ମାଛ ଫାଛ ଧରିବା। ବାବୁ ମା ତ କାଳେ ରହିବେନି, ନା କ'ଣ କହୁଛୁ? ଧରିଛି ଗୋଟେ ମାଛଟେ ଧରିଛି। ଆଉ ଦେଖ ଭଲସେ ଧର, ଭଲସେ ଧର। ଧରିବନି, ସେ ଫିସିଂ ରଡ୍ଟା ଛାଡ଼ିବନି। ବଢ଼ିଆ ସେ ଧରିଛି ମାଛ, ଖାଇବା ଆଉ। ହଁ ରେ ଢୋଲୁ, ଆଉ 2-4ଟା ମାଛ ଧ। ଗୋଟେରେ କ'ଣ ହବ? 2-4ଟା ମାଛ ଧ ଭଲସେ, ଟିକେ ଆଜି ଗୋଟେ ମନ ବୁଝେଇକି ଟିକେ ତରକାରୀ ଫରକାରୀ ଭଜା ଫଜା କରି ଖାଇବା ଆଉ। କି ବାସନା ମାଛର, ପୁରା ପେଟ ପୁରା ଭରି ଯାଉଛି। କେତେ ଦିନ ହେଲେ ବାସ୍ନା ଟିକେ ମୁହଁରେ ବାଜି ନଥିଲା, ନା କ'ଣ କିରେ କହୁନୁ? ହଁ ଆଉ ନୁହେଁ ତ କ'ଣ, ଆଜି ପୁରା ପେଟ ଭରିକି ଖାଇବା। ବାବୁ ମା କେହି ନାହାନ୍ତି, ପୁରା ମନ ପସନ୍ଦର ଆଜି ପୁରା ଖାଇଦବା ଆଉ। ଯାହା କହ ଭାଇ, ଆଜି ପୁରା ମନ ବୁଝିଗଲା। ସତରେ ଏ ସହରୀ ବାବୁ ଆଉ ମା କିଛି ବୁଝନ୍ତିନି। ତାଙ୍କ ସଉକ ସଉକିନି ପାଇଁ ଆମକୁ ଆଣିକି ଏଠି ରଖି ଦେଉଛନ୍ତି। ଆମ ଆଶା ଭରସା ସବୁ ତୁଟେଇ ଦେଉଛନ୍ତି। ଆମର ଟିକେ ମାଛ ପାଖରେ ମନ। ଆମକୁ କାହିଁ ବନ୍ଦୀ କରି ରଖୁଛ? ଆମେ ଟିକେ ଆଶା ଭରସା ମାରି ଦେଉଛ। ଆମକୁ ବି ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।